ଯେତିକି ମା ମାନେ ଅଛନ୍ତି, ମା ମାନଙ୍କ ପାଇଁ ଏ କଥାଟି ନିହାତି ମା ମାନେ ଜାଣିବା ଦରକାର। ମା ମାନେ, ଆପଣମାନେ ସବୁଦିନ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି ଏବଂ ଏହା ସୌଭାଗ୍ୟବତୀର ଚିହ୍ନ, ଠିକ ଅଛି। କିନ୍ତୁ ସବୁଦିନ ନିଜ ହାତରେ ସିନ୍ଦୁର ପିନ୍ଧନ୍ତି, କିଏ ଝିଙ୍କ କାଠିରେ, କିଏ ରୂପା କାଠିରେ, କିଏ ଆଙ୍ଗୁଳିରେ, ନିଜ ହାତରେ। ମନେ ରଖନ୍ତୁ ଏ କଥା, 12 ମାସରେ 12ଟା ସଂକ୍ରାନ୍ତି ପଡ଼େ। ସଂକ୍ରାନ୍ତି ଦିନ ସକାଳୁ ଗାଧେଇ ସାରିବା ପରେ ସବୁ ମା ମାନେ ନିଜ ସ୍ୱାମୀଙ୍କି କହନ୍ତୁ, ମୋ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇ ଦିଅ। ସଂକ୍ରାନ୍ତି ଦିନ ଯଦି ସ୍ୱାମୀଙ୍କ ହାତରୁ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ବାଜେ, ତାହେଲେ ସେ ସ୍ତ୍ରୀ ଚିର ସୌଭାଗ୍ୟବତୀ ହେଇଥାଏ। ଏ କଥା ମନେ ରଖିଲେ ନିଜର ମଙ୍ଗଳ ଏବଂ ପରିବାରର ମଧ୍ୟ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ନମସ୍କାର। ଗୁରୁ ଗୋବିନ୍ଦାୟ ନମଃ।